ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ଆସିବ ଏହି ତାରିଖରେ ସୁଭଦ୍ରା ଟଙ୍କା। ତା ଛଡ଼ା ଯେଉଁମାନେ ଆଗରୁ ଆବେଦନ କରିଛନ୍ତି ସେମାନଙ୍କୁ ଦ୍ୱିତୀୟ ଥର ପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ କି? ଏନେଇ ମଧ୍ୟ ସୁପ୍ରଭାତ ପରିଡ଼ା ଆଲୋଚନା କରିଛନ୍ତି ବା ସୂଚନା ଦେଇଛନ୍ତି ଯେ ଆସନ୍ତୁ ଜାଣିବା ସବୁ ଅପଡେଟ୍। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ବା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ସମୟରେ ଯେଉଁମାନେ ରେଜିଷ୍ଟ୍ରେସନ କରି ମଧ୍ୟ ଟଙ୍କା ପାଇନାହାନ୍ତି ସେମାନେ ପାଇଁ ଖୁସି ଖବର। ସେମାନଙ୍କ ଆପ୍ଲିକେସନ ସରକାରଙ୍କ ପାଖରେ ବିଚାରାଧୀନ ଅଛି। ତେଣୁ ଦ୍ୱିତୀୟ ଥର ପଞ୍ଜୀକରଣ କଲେ କୌଣସି ଫାଇଦା ମିଳିବ ନାହିଁ ବୋଲି ସରକାର ଏନେଇ ସୁପ୍ରଭାତ ଘୋଷଣା କରିଛନ୍ତି। ସେପଟେ ଯେଉଁମାନେ ବି ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି ସେମାନେ ମଧ୍ୟ ଏଣୁକି ଓଟିପି ନୁହେଁ ବାୟୋମେଟ୍ରିକ୍ ସାହାଯ୍ୟରେ ମଧ୍ୟ ପଞ୍ଜୀକରଣ କରିପାରିବେ। ହଁ, ଆଉ ପଞ୍ଜୀକରଣ କରିବା ସମୟରେ ଏକଥାକୁ ଧ୍ୟାନ ଦେବେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ଦରକାର, ନହେଲେ ନିରାଶ ହେବାକୁ ପଡ଼ିବ। ଆଉ ଯେଉଁମାନେ ନୂଆରେ ପଞ୍ଜୀକରଣ କରିଛନ୍ତି ସେମାନଙ୍କ ଖାତାରେ ଆଉ କିଛି ଦିନ ପରେ ଟଙ୍କା ମିଳିବ। ଆଉ ଗୋଟେ ଜରୁରୀ ସୂଚନା, ଆପଣଙ୍କ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ଜରୁରୀ। କାହିଁକି ନା ଆଧାର କାର୍ଡ଼ ମାଧ୍ୟମରେ ସୁଭଦ୍ରା ଟଙ୍କା ପଠାଉଛନ୍ତି ସରକାର। ଏଣୁକି ଆପଣଙ୍କ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି କି ନାହିଁ ତାହା ଚେକ୍ କରି ନିଅନ୍ତୁ। କାହିଁକି ନା 2000 ମହିଳା ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, କାହିଁକି ନା ରିଜେକ୍ଟ ହେଇଗଲା।